ଆପଣଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନାଲ ଆଇଡିଆକୁ ସ୍ୱାଗତ। ଯେମିତି ଗତକାଲି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଦେଖିଥିବେ ଆପଣ, ସିଟି ଆଉ ବିଡ଼ିର ଏକ୍ଜାମ ଡେଟ୍ ଆସିଯାଇଛି, ଯେଉଁଟାକି ଗୋଟେ PDF ଭାଇରାଲ ହେଉଥିଲା, ବର୍ତ୍ତମାନ ସେଇଟା ଅଫିସିଆଲ ୱେବସାଇଟରେ ମଧ୍ୟ ଆସିଯାଇଛି, ଯେଉଁଟାକି ବର୍ତ୍ତମାନ ଆମେ ଚେକ୍ କରିବା। ଦେଖନ୍ତୁ, ମୁଁ SERTର ଅଫିସିଆଲ ୱେବସାଇଟକୁ ଆସିଯାଇଛି। ବର୍ତ୍ତମାନ ଦେଖିବା ଯେ ସେଇ PDFଟି ବର୍ତ୍ତମାନ କେଉଁଠି ଅଛି। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା, SERTର ଅଫିସିଆଲ ୱେବସାଇଟକୁ ଯାଇକି ଆମେ ତାକୁ ଡେସ୍କଟପ୍ ଭର୍ସନରେ, ମୋର ଅଲରେଡ଼ି ଡେସ୍କଟପ୍ ଭର୍ସନ ଅଛି, ଆପଣ ସେଟାକୁ ଡେସ୍କଟପ୍ ଭର୍ସନରେ କରିଦେବା ପରେ, ତାପରେ ଆପଣ ଦେଖିବେ ନୋଟିସ୍ ଥିବ, ନୋଟିସ୍ ତଳକୁ ଆପଣ ଯାଆନ୍ତୁ, ଏଇ ଯେଉଁ ଲେଖା ହେଇଛି ଭ୍ୟୁ ମୋର୍, ସେଇଠି ଆମେ କ୍ଲିକ୍ କରିବା। ଭ୍ୟୁ ମୋର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆସୁଛି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଫର୍ ଟିଚର୍ ଏଜୁକେସନ୍, ଟିଚର୍ ଏଜୁକେସନ୍ କୋର୍ସେସ୍ ଆଡ଼ମିସନ୍ ଅନଲାଇନ୍ ଏକ୍ଜାମିନେସନ୍ ସିଡ୍ୟୁଲ୍। ପୁଣି ଡେସ୍କ୍ରିପ୍ସନ୍ରେ ଦେଖନ୍ତୁ ଲେଖା ହେଇଛି ଆଡ଼ଭର୍ଟାଇଜମେଣ୍ଟ ଫର୍ ଟିଚର୍ ଏଜୁକେସନ୍ କୋର୍ସେସ୍ ଆଡ଼ମିସନ୍ ଅନଲାଇନ୍ ଏକ୍ଜାମିନେସନ୍ ସିଡ୍ୟୁଲ୍। ତାପରେ ଦେଖନ୍ତୁ ଡାଉନଲୋଡ଼୍ ପାଇଁ PDF ମଧ୍ୟ ଆସିଯାଇଛି, ଯେଉଁଟାକି ଦେଖନ୍ତୁ 10 ମେ 2019ରେ, ଯେଉଁଟାକି ଆଜି ଆଜି ସେଇଟା ଅପଲୋଡ଼୍ ହୋଇଛି। ତ ବର୍ତ୍ତମାନ ଆମେ ସେଇଟାକୁ ଡାଉନଲୋଡ଼୍ କରିବା, ଡାଉନଲୋଡ଼୍ କରିସାରିଲା ପରେ ଦେଖିବା ଯେ ସେଥିରେ କ'ଣ ଅଛି। ଦେଖନ୍ତୁ, ପ୍ରଥମେ ମୁଁ ସେଇଟାକୁ ଡାଉନଲୋଡ଼୍ କରିବି। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମୁଁ ଆଗରୁ ଡାଉନଲୋଡ଼୍ କରିକି ରଖିଛି, ତଥାପି ମୁଁ ଆଉ ଥରେ ସେଇଟାକୁ ଡାଉନଲୋଡ଼୍ କରିଦେଉଛି, ତାପରେ ଆମେ ଦେଖିବା। ତ ଏବେ ଦେଖନ୍ତୁ ଯେ ସେଇ ବର୍ତ୍ତମାନ ସେ PDFଟି ଓପନ୍ ହୋଇଯାଇଛି। ଦେଖନ୍ତୁ, ଠିକ୍ ସେଇ PDF ଯେଉଁଟାକି କାଲି ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, କିନ୍ତୁ ଦେଖନ୍ତୁ ସେଥିରେ ଟିକିଏ ଅଛି, ଯେଉଁଟା 18 ମେ ଲେଖା ହେଇଛି, TSଟା ଟିକିଏ ଉପରକୁ ଲେଖା ହେଇଥିଲା, କିନ୍ତୁ ଏଇଟା TSଟା ସମାନ ଅଛି। ତ ପ୍ରାୟ ଦେଖନ୍ତୁ ଅନ୍ୟ ଗୁଡ଼ାକ ମିଳେ ଚେକ୍ କରିନିଅନ୍ତୁ, ମୁଁ ମଧ୍ୟ ଏଇଟାକୁ ମଧ୍ୟ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ପୂର୍ବ PDF ସହିତ ଇଏ PDFକୁ ଟାଲି କରିବେ, ଦେଖିବେ ପୁରା ଏକଦମ ସମାନ ଅଛି। ତ ଆମେ ଏଇଠୁ ଜଣା ପଡ଼ିଗଲା ଯେ CT ଆଉ BDର ଏକ୍ଜାମଟା 18 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ହେବ। ତେଣୁ ଆପଣ ଆପଣଙ୍କର ପ୍ରିପାରେସନଟାକୁ ଆହୁରି ସ୍ପିଡ଼ଅପ୍ କରିଦିଅନ୍ତୁ। ଯଦି ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆବଶ୍ୟକ, ଆମେ ମଧ୍ୟ ଡିସ୍କସନ୍ କରୁଛୁ, ଆପଣ ମଧ୍ୟ ଯାଇକି ଚ୍ୟାନେଲକୁ ଯାଇକି ଭିଜିଟ୍ କରିକି ସେଠି ମଧ୍ୟ ସେ PDF ଗୁଡ଼ିକୁ ପାଇପାରିବେ, ଏବଂ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ ହେଉଛି, ଆପଣ ମଧ୍ୟ ପାଇପାରିବେ। ତ ଏ ଥିଲା ଆଜିର ଭିଡ଼ିଓ, ଆଶା କରୁଛି ଏଇଟା ବହୁତ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ, କାହିଁକି ନା ଗତକାଲି ଠାରୁ ମୁଁ ଦେଖୁଛି ଯେ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସୁଛି ଯେ ଏଇଟା ଯେଉଁ PDF ଯେଉଁ ଭାଇରାଲ୍ ହେଉଛି ସେଇଟା ରିଏଲ୍ ନା ଫେକ୍। ତ ବର୍ତ୍ତମାନ ଆଜି ଯେହେତୁ ଏଇଟା ଅଫିସିଆଲ ୱେବସାଇଟରେ ଅପଲୋଡ଼୍ ହୋଇଯାଇଛି, ତ ଏଇଟା ପୁରା କ୍ଲିଅର୍ ହୋଇଗଲା ଯେ ବର୍ତ୍ତମାନ ଏଇଟା ପୁରା ରିଏଲ୍। ତେଣୁ ଯେଉଁମାନେ CT ଆଉ BED ଏଣ୍ଟ୍ରାନ୍ସ ଦେବା ପାଇଁ ଆପ୍ଲାଏ କରିସାରିଛନ୍ତି, ତ ସେମାନଙ୍କ ପାଇଁ ଆସିଗଲା ଗୋଟେ ଗୁଡ୍ ନ୍ୟୁଜ୍ ଆସିଗଲା ଯେ ଏକ୍ଜାମ୍ ଡେଟ୍ ଆସିଗଲା। ତେଣୁ ସେମାନେ ସେମାନଙ୍କର ପ୍ରିପାରେସନଟାକୁ ବହୁତ ଆହୁରି ସ୍ପିଡ଼ଅପ୍ କରନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ, ଆଶା କରୁଛି ଏ ଭିଡ଼ିଓରୁ ଆପଣଙ୍କୁ ବହୁତ ଇନଫର୍ମେସନ୍ ମିଳିଥିବ। ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଆଉ ଆପଣଙ୍କର ସବୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ କାଲିଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟତଃ ସମସ୍ତେ କନଫ୍ୟୁଜ୍ରେ ଥିଲେ ଯେ ଏଇ PDFଟି ରିଏଲ୍ ନା ଫେକ୍। ତ ଏବେ ଜଣାପଡ଼ିଗଲା ରିଏଲ୍। ତ ଯଦି ଆପଣମାନଙ୍କ ସାଙ୍ଗ ସହିତ ସେୟାର କରିବେ, ତ ସେମାନଙ୍କୁ ମଧ୍ୟ ଏଇ ଇନଫର୍ମେସନଟି ମିଳିପାରିବ। ଆଶା କରୁଛି ଆପଣମାନେ ଇନଫର୍ମେସନଟି ପାଇଥିବେ, କି ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଏଜୁକେସନାଲ ଇନଫର୍ମେଟିଭ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।